ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତା, ରୀତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଲରାର ଗୋଟିଏ ରେସିପି ବନେଇବା। କଲରାର ରେସିପି ବନାଇବା ପାଇଁ ମୁଁ ଏଥିରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କହିଦେଉଛି। ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର କଲରା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟିଏ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟେ ଛୋଟ ସାଇଜ୍ର ଟମାଟୋ ଏବଂ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଜିରା ଏବଂ କିଛି ସୋରିଷ ତେଲ ନେଇଛି। ଏ ରେସିପିଟିକୁ ସୋରିଷ ତେଲରେ କରିଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଚାଲ, ଏବେ ଡେରି ନକରି ଆମେ କଡ଼େଇଟି ବସାଇ ନେବା। ଗ୍ୟାସ୍କୁ ଅନ୍ କରିନେଇଛି। ଏଠି ମୁଁ କଡ଼େଇଟି ବସାଇ ନେଇଛି। କଡ଼େଇଟି ଏବେ ଗରମ ହୋଇ ଆସିଲାଣି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଏ ରେସିପିଟିକୁ ଆମେ ସୋରିଷ ତେଲରେ ହିଁ ବନେଇବା। ଏବେ ତେଲ ଗରମ ହୋଇ ଆସିଲାଣି। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଦେଉଛି। ଜିରା ଫୁଟି ଆସିଲାଣି। ଏଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଗୁଡ଼ିକ ଏବେ ଦେଇଦେବା। କଞ୍ଚା ଲଙ୍କା ଗୁଡ଼ିକ ମୁଁ ଦେଇଦେଇଛି। ଏବେ ଏହାକୁ ଆମେ ଭାଜି ନେବା। ଏହାକୁ ବେଶୀ ଭାଜିବା ନାହିଁ। ଏବେ ମୁଁ କାଟି ରଖିଥିବା ପିଆଜ ଗୁଡ଼ିକ ଦେଇଦେବି। ଏଥିରେ ସବୁ ପିଆଜ ଗୁଡ଼ିକ ଦେଇଦେଲି। ଏବେ ଏହାକୁ ଆମେ ଭାଜିବା। ପିଆଜ ଗୁଡ଼ିକ ଆମେ ବେଶୀ ସମୟ ଭାଜିବା ନାହିଁ, ଏହାକୁ କଞ୍ଚା ରଖି ଭାଜିବା, କାହିଁକିନା କଲରାର ଭଜା ସାଙ୍ଗରେ ଏହା ଭାଜି ହୋଇଯିବ। ଯଦି ଆମେ ପ୍ରଥମରୁ ଭାଜି ନେଇଥିବା, ତାହା ପିତା ଲାଗିଯିବ। ଏହିପରି ଭାବରେ ଆମେ ପିଆଜ ଗୁଡ଼ିକ ଭାଜି ନେବା। ଦେଖନ୍ତୁ, ପିଆଜକୁ ଏହିପରି ଭାବରେ ଆମେ କଞ୍ଚା ରଖି ଭାଜିବା। ଏ ପିଆଜ ଗୁଡ଼ିକ ଭାଜି ହୋଇଗଲାଣି। ଏଥିରେ ଆମେ ଏବେ କଲରା ଏବଂ ଆଳୁ ଗୁଡ଼ିକ ଦେଇଦେବା। ଏହାକୁ ଆମେ ଟିକେ ଏପଟ ସେପଟ କରିନେବା। ଏହିପରି ଭାବରେ ଆମେ କଲରା ଏବଂ ଆଳୁକୁ ଏପଟ ସେପଟ କରିନେଲେ। ଏଥିରେ ଟମାଟର ମଧ୍ୟ ଦେଇଦେବା, ତାହାକୁ ମଧ୍ୟ ଗୋଳେଇ ନେବା। ଏହିପରି ଭାବରେ ଆମେ ଏପଟ ସେପଟ କରି ଟମାଟୋକୁ ଗୋଳେଇ ନେବା। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ମୁଁ ଏଠାରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ପାଣି ଦେବା ନାହିଁ। ଏହାକୁ ଏହିପରି ଭାବରେ ଗୋଳେଇ ଗୋଳେଇ ଏବଂ ଏହିପରି ଭାବରେ ଗୋଳେଇ ନେବା। ଏବେ ଘୋଡ଼େଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠାରେ ସିମ୍ କରିନେବା। ଏହା ସିମ୍ରେ ଏହାକୁ ଭାଜିବା। ଏଥିରେ ଆମେ ଲୁଣ ଦେଇ ଦେଇଛେ ଏବଂ ପାଣି ଦେଇନାହେଁ। କଞ୍ଚା ପରିବାରେ ପାଣି ରିଲିଜ୍ ହେବା ପରେ ଏହା ସେଇଥିରେ ହିଁ ସିଝିଯିବ। ଆମେ ଏଠାରେ ଲୁଣ ହଳଦୀ ଦେଇ ଦେଇଛେ। ଲୁଣ ହଳଦୀ, ଲୁଣରୁ ଲୁଣ ପରିବା ସାଙ୍ଗରେ ମିଶିବା ସହିତ ଏଥିରୁ ପାଣି ବାହାରିଥାଏ। ଆମେ ସେଇ ସିମ୍ରେ ଏହାକୁ 5ରୁ 10 ମିନିଟ୍ ଭାଜି ନେବା। ଏହିପରି ଭାବରେ ଆମେ ଓଲଟେଇ ଏହାକୁ 5ରୁ 10 ମିନିଟ୍ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ପରିବାରୁ ପାଣି ଶୁଖି ଆସିଲାଣି। ଏହିପରି ଭାବେ ଆମେ ଟିକେ ଚେକ୍ କରିନେବା ପରିବା ସିଝିଲାଣି କି ନାହିଁ। ଏ ପରିବା 70% ସିଝି ଆସିଲାଣି। ଏଥିରେ ଆମେ ପାଣି ଟିକେ ଦେଇଦେବା। ମୁଁ ଏଠାରେ 2ରୁ 3 ଚାମଚ ପାଣି ଦେଇଛି। ମୁଁ ଏଠାରେ ବେଶୀ ପାଣି ଦେଇନି, ବାସ୍ 2ରୁ 3 ଚାମଚ ପାଣି ଦେଇଛି, ଆଉ ଟିକେ ସିଝିଯିବ ପରିବାଟି, ଆଉ ଟିକେ ସିଝିବା ପାଇଁ। ଏହାକୁ ଆମେ ଏପଟ ସେପଟ କରିନେବା। ଏଥର ଏହାକୁ ଘୋଡ଼େଇ ନେବା। ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ରଖିଛି। ଏହିପରି ଭାବରେ ଆମେ ସିମ୍ ଆଞ୍ଚରେ ଏହାକୁ ଭାଜି ନେବା। ପାଣି ଶୁଖି ଆସିଲାଣି। ଏଥର ଆମେ ଏହାକୁ ଏପଟ ସେପଟ କରି ଭାଜି ନେବା। ଏହିପରି ଭାବରେ ଥରେ କଲରାକୁ ଭାଜି ଦେଖନ୍ତୁ ଏବଂ ଖାଆନ୍ତୁ, ଛୋଟରୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରିବେ। ଏବେ ଆଳୁ ସିଝି ଆସିଲାଣି, କଲରା ବି ସିଝି ଆସିଲାଣି। ଏହିପରି ଭାବରେ କଲରାଟି ପ୍ରସ୍ତୁତ ହୋଇଯାଇଛି। ଆମେ କିଛି ସମୟ ଏମିତି ଛାଡ଼ିଦେବା ଏବଂ ଖୋଲା ଛାଡ଼ି ନେବା ଏବଂ ଏହାକୁ ଏପଟ ସେପଟ କରି ଭାଜି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଲରା ଭଜା। ଆପଣ ଏହିପରି ଭାବରେ ଥରେ କଲରାକୁ ଭାଜି ଖାଆନ୍ତୁ, ବହୁତ ସ୍ୱାଦ ଲାଗିବ। ମୋର ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।